ଅଧିକ ଅମଳକ୍ଷମ ହେଉ କି ଶଙ୍କର କିସମ, ଧାନ ରୋଇବା ସମୟରେ ମୂଳ ସାର ଓ ଜୀବାଣୁ ସାର ପ୍ରୟୋଗ ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ ସେହି ସମୟରେ ମୂଳ ସାର ସଠିକ୍ ପରିମାଣ ଓ ଅନୁପାତରେ ପ୍ରୟୋଗ କରାନଗଲେ ତାର କୁପ୍ରଭାବ ଫସଲ ଉତ୍ପାଦନ ଉପରେ ପଡ଼ିଥାଏ। ଅଧିକ ଅମଳକ୍ଷମ ଧାନ ପାଇଁ ମୂଳ ସାର ଭାବେ ଶେଷ କାଦୁଅ କରିବା ସମୟରେ ଏକର ପ୍ରତି 35 kilogram DAP, 30 kilogram muriate of potash ଏବଂ 8 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ବାଲିଆ ଜମି ହୋଇଥିଲେ ଏକର ପ୍ରତି 35 ଗ୍ରାମ ଡିଏପି ସହ 15 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଓ 8 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ଭଲ ଫସଲ ପାଇଁ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସହ ଅନ୍ୟ ଅଣୁସାରର ମଧ୍ୟ ଆବଶ୍ୟକ ପଡ଼ିଥାଏ। ମାଟିରେ ଅଣୁସାରର ଅଭାବ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ମାଟି ପରୀକ୍ଷା କରନ୍ତୁ। ସେହି ସମୟରେ ଜମିରେ ଜିଙ୍କ ଅଣୁସାରର ଅଭାବ ଥିଲେ ପ୍ରତି 3 ବର୍ଷରେ ଥରେ ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ 21% ଅଣୁସାରକୁ ଶେଷ କାଦୁଅ କରିବା ସମୟରେ ପ୍ରୟୋଗ କରନ୍ତୁ। ଏହାପରେ 20ରୁ 25 ଦିନର ତଳିକୁ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛକୁ ଗଛ 35 ସେଣ୍ଟିମିଟର ବ୍ୟବଧାନ ରଖି ବୁଦା ପ୍ରତି ଦୁଇ ତିନିଟି ତଳି ଲଗାନ୍ତୁ। ହାଇବ୍ରିଡ୍ ବା ଶଙ୍କର କିସମ ଧାନ ପାଇଁ ମୂଳ ସାର ଭାବେ ଶେଷ କାଦୁଅ କରିବା ସମୟରେ ଏକର ପ୍ରତି 52 କିଲୋଗ୍ରାମ ଡିଏପି ସହିତ 40 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ବାଲିଆ ଜମି ହୋଇଥିଲେ ଏକର ପ୍ରତି 52 କିଲୋଗ୍ରାମ ଡିଏପି ସହିତ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ମାଟି ପରୀକ୍ଷା ଅନୁସାରେ ଜମିରେ ଜିଙ୍କ ଅଣୁସାର ଅଭାବ ଥିଲେ ପ୍ରତି 3 ବର୍ଷରେ ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ 21% ଅଣୁସାରକୁ ଶେଷ କାଦୁଅ କରିବା ସମୟରେ ପ୍ରୟୋଗ କରନ୍ତୁ। ଏହାପରେ 20ରୁ 25 ଦିନର ତଳିକୁ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନ ରଖି ବୁଦା ପ୍ରତି ଗୋଟିଏ ତଳି ଲଗାନ୍ତୁ। ଏହିସବୁ ନିୟମ ମାନିଲେ ଆଶା ମୁତାବକ ଅମଳ ମିଳିପାରିବ।